ଏ ସଖା ସିନ୍ଦୁର ମୋ ଛଡ଼େଇ ନେଲୁ ରେ ଦଇବ ଏ ମୁଁ କଣ କରିବି ভলিউম কম কর রে স্পিকর ফাটি যাব ମୋ ସଂସାର ଭାସିଗଲା ଦେବା তো এ বন্যা ফন্যা কিছু এইনি সংসার ভাসিলা কেমিতি ମୋ ସ୍ୱାମୀ সে সলা হাট লগে যাইতলা টঙ্কা জোগাড় হইতলা অপারেশন হইতাতা অসুবিধা কোন হলা ଆଜି ସକାଳେ ମତେ ଜଣେ ଚାଲିଗଲେ ମୋ ଭାଇଟା ପରା ଟିକେ ରୁହ ଗୋଟେ ଭାବ ନାହିଁ ତା ସ୍ୱାମୀ ମରି ଯାଇଛି ତା ଉଚ୍ଛନ ସଂସାର ସେ କାନ୍ଦିକି ନହୁଆ ତମେ ଗେରେ ଟିକେ ଭାବ ନାହିଁ ତ ଶିବାନୀ ଟିକେ ଭାବ ଦେଲ ଏବେ କହ ଆଜି ସକାଳେ ମୋ ସ୍ୱାମୀ ମରିଗଲେ କେତେ ଲୋକ ଖୁସି ଅଛନ୍ତି ତୁ ମନ ଦୁଃଖ କାହିଁ କରୁଛୁ ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ କିଲୋ ଶୀତ ଦିନ ଖାଲି ଭୋରୁ କାକର ଛାଡ଼ିଲା ମାନେ ଫୁଲ ଠକିନା ଠକଡ଼ରୁ ଫୁଟିବନି ଆଉ ହଁ ହଁ ସ୍ୱାମୀ ମରିଗଲା ବୋଲି କାହିଁ ମନ ଦୁଃଖ ଶୀତର ଫୁଲ ଫୁଟୁନି ଷଣ୍ଢ ଅଛୁ ଦେଖ ଜଟିଆ ଷଣ୍ଢ ରୁଷା ଟଙ୍କା ସବୁ ଫଟା ମେନ୍ ପାର୍ଟକୁ ଫଟା ଏ ଖୁସିରେ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା ଖାଲି କହିଲା ବେଳକୁ ଆଉଛି ଆଉ କନ ଶୀତ ଲାଗୁଛି ମୋ ଗେଣ୍ଡୁଟା ମୋ ପୁଚୁଟା ବିଲେ ଆଖିରୁ ଯେମିତି କ୍ଷୀର ପିଉଛି ନା ତମ ମୁଁ ବି ଜାଣିପାରୁନି ଆଉ ତମ ସ୍ୱାମୀଙ୍କ ଅପରେସନ ପାଇଁ ତମ ନଣନ୍ଦ ଦିଅରକୁ ମୁଁ ଟଙ୍କା ଦେଇଥିଲେ 5 ଲକ୍ଷ ଟଙ୍କା ଦେଇଥିଲି କଲ କଣ ସବୁ ଟଙ୍କା ନିଜ ଆକାଉଣ୍ଟରେ ଡିପୋଜିଟ୍ କରିଦେଲ ଅପରେସନ କଲା ସେ ହତଭାଗା ମରିଗଲା ମୁଣ୍ଡ ଟଙ୍କାରୁଛ କଣ ଏକଥା ଯଦି ତମ ନଣନ୍ଦ ଦିଅର ଜାଣିବେ ତମ ଅବସ୍ଥା କଣ କରିବେ ଜାଣିଛନ୍ତି କଣ କରିବେ ମାରିକି ତମ ଚହଳି ଖସେଇଦେବେ ଆହୁରି କିଛି ନା ଟଙ୍କା ସିନା ମୋ ପାଖରେ ଥିଲେ ସେମାନେ ଛଡ଼େଇ ନେବେ କଣ ରୁଷାରେ ନାଟ ହଉଛି ପାମ୍ପଡ଼ ଖାଇବାକୁ ଟଙ୍କା ରଖିନା ସବୁ ଭିତରେ ମାନିବାକୁ ପଡିବ এই মানে বিশ্বাস খাতেনি আরে তোমার স্বার্থ বলো তুমি କୁଆକିଅ କଥା ଶୀତ ଦିନ ତରଳିକି ବୋହିଲାଣି କିରେ ତମା କହୁଥିଲ ତମ ସ୍ୱାମୀ ମରିଯାଇଛି ବୋଲି ଇଏ ଶଳା କଣା ଷଣ୍ଢ କିଏ ଭୂତ ଇଏ ତ ମୋ ସ୍ୱାମୀଙ୍କ ପରିକା ଦେଖାଯାଉଛି ପରିକା ଦେଖାଯାଉଛି ଭୂତ ସେଇ କଣା ଷଣ୍ଢ ଆଉ କଣ ଭୂତ ନା ମଣିଷ ଚାହୁଁଛୁ ଦେହର ଲାଗିଯିବ ଦୂରେଇକି ଭୂତ ମଣିଷଟା ତା ଭୂତ ବୋଲି କହୁଛ ବୁଝିଲ ନା ତମେ ବୋଧେ ସ୍ୱପ୍ନ ଦେଖିଥିଲ ସ୍ୱପ୍ନ କେଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ ସ୍ୱପ୍ନ ଭାଙ୍ଗିଗଲା लो ଏବେ ଦେଖ ତମ ହାତ ଗୋଡ଼ ବାଦେଇ କେମିତି ଭାଙ୍ଗୁଛି ଆରେ ଏତେ ବଡ଼ ମିଶାଇ ତମେ କେତେ ବଡ଼ ସ୍ୱାର୍ଥପର ତମେ ମୋ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରିଲାନି
ମେଡିସିନ ଦେଇଛନ୍ତି ଘରକୁ ଚାଲ ଟଙ୍କା ନେଲେ ଆସିବ ଏଇଆ କହୁଥିଲ ନା ସତ କଥା କହିଥିଲି ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି ଏ କଥା ସତ ନୁହଁ ସେ ଟଙ୍କାକୁ ନେଇ ତମ ଆକାଉଣ୍ଟ ରଖିଦେଇଛ ଏ କଥା ସତ ନୁହଁ ଆଉ ଅନେଇଲେ କଣ ହବ ଭଲ ଖୋଲିଛ ମାନେ ଘିଅ ବୋହିବ ଏ ସାରା ସବୁ କଥା ଶୁଣି ଦେଇଛି ମୋ ଭାଇ ସତ୍ୟ ଆସୁ ତାକୁ ସବୁ କଥା କହିବି ଆଉ ଦି ଭାଇ ଯାକ ମିଶିକି ବାଣେଇ ଯଦି ଘରୁ ବାହାର ନ କରୁଛୁ ମୋ ନାଁ ସମୀର ପ୍ରଧାନ ନୁହଁ ଟଙ୍କା ଦବ ତାପରେ ଯିବ ସ୍ୱପ୍ନର ବଦଳ ସତରେ ମାରିଦେବ ଆଉ କଣ ହବା କଣ ଯାହା କହିବ ତା କରିବ ତମେ କହୁନ ସମୀର ପ୍ରଧାନ ସ୍ୱପ୍ନରେ ମରିଥିଲା ପ୍ରଧାନ ପୁଅକୁ ସତକୁ ସତ ମାରିଦବା କିଏ ବଞ୍ଚିବ କିଏ ମରିବ ସେ କଥା ସମୟ କହିବ ମରିବୁ ଶଳା କଳା ଷଣ୍ଢର କିଏ ଶଳା ବଞ୍ଚି ରହିଲା ମାନେ ଫାଇନାଲ ଟଙ୍କାର ହିସାବ ତମ ନଣନ୍ଦ ଦିଅର ମାଗିବେ ତେଣୁ ତମେ ଗୋଟେ କାମ କର ସେମାନେ ଆସିବା ପୂର୍ବରୁ ତମେ ଏଗୁଡ଼ା ସବୁ ଖୋଲା କରି ରାଣ୍ଡ ହେଇ ଚାଲ ତମେ ଏଇଟାର କାମ ସାରିଛ ସୁନାଲି ହାତ ଧରି ନେହୁରା ହଉଛି ସୁନାଲି ପ୍ଲିଜ ସୁନାଲି ମୁଁ ତମକୁ ନେହୁରା ହଉଛି ଦେଖ ଏ ଶୈତାନ କଥା ତମେ ଯାଅନି ସୁନାଲି ଦେଖ ଏଇଟା ଜମା ଭଲ ମଣିଷ ନୁହଁ ସୁନାଲି ଦେଖ ଦେଖ ସୁନାଲି ଆଜି ବୟସ ଅଛି ଯୌବନ ଅଛି ସେଇଥିପାଇଁ କୋଳରେ ଧରି ଦେଇ ହେଇକି ନାଚୁଛି କାଲି ତମ ବୟସ ଗଡ଼ିଗଲେ ତମକୁ ଡଷ୍ଟ ମିଳିକି ଫିଙ୍ଗି ଦେବ ଖରାଦିନେ ଉଷୁମ ଶୀତ ଦିନ ଚାଲିଛି ବଢିଆ ଲାଗିବ ଗରମ ହଁ ନାଲିଆ ମାନେ ଫାଳେ କାଟିଦେଲେ ତ କଣ କହୁଥିଲୁ ତା ବୟସ ଗଡ଼ିଗଲେ ତାକୁ ଫୋପାଡ଼ି ଦେବି ତା ବୟସ ଗଡ଼ିଗଲା ବେଳକୁ ମୋର ଆଉ ଥବ ମୋର ବି ଗଡ଼ି ଯାଇଥିବ ନା ନାଇଁ ତେଣୁ ଯେତିକି ଦିନ ଆମେ ଘୋଡ଼ାଘୋଡ଼ି ହବୁ ଏମିତି ଯୋଡ଼ାଯୋଡ଼ି ହେଇ ଭିଡ଼ାଭିଡ଼ି ହେଇ ଘୋଡ଼ାଘୋଡ଼ି ହବୁ ଆଉ କଣ କହୁଥିଲୁ ସମ୍ପର୍କ ଦେଖିଲୁ ଫାଟ ଅଛି କଣ ସ୍ପିରିଟ ବି ଗଳିବ ସମ୍ପର୍କ କଣ ଜାଣିଛୁ ଆରେ ତୁ ତ ଗୋଟେ ଦାଦା ମୋର ନା ତୋର ଭାଇ ଅଛି ନା ତୋର ଭଉଣୀ ଅଛି ତୁ କେମିତି ବୁଝିପାରିବୁ ବନ୍ଧନ କଣ ବାପା ମା ପରିଚୟ ନଥିବା ଚାର ଛୁଆ ସବୁ କର ସେ ଭୁଲ ଜମା କରନା ଜମା ମୋ ଚରିତ୍ରରେ ହାତ ମାରନା କହୁଛି ଚରିତ୍ର ବଦଳି ଗଲେ ଡାଇଲଗ ବଦଳିଯିବ ବିଜେପି ବଦଳିଯିବ ଆଉ ବିଜେପି ବଦଳି ଗଲେ ଆକ୍ଟିଂ ବଦଳିଯିବ ଆଉ ଆକ୍ଟିଂ ବଦଳି ଗଲେ ତୁ ଶଳା ଉପରକୁ ବଦଳି ହବାଟା ଫାଇନାଲ ପ୍ରମାଣ ଶୁଣାଣି ଗାଡ଼ିରୁ ପଇସାଛି ବର୍ତ୍ତମାନ ମୁଁ ଥାନାକୁ ଯିବି ମତେ କଣ ଚୁପ କରୁଛ ତମେ ଦି ଜଣ କେମିତି ଜେଲ ଭିତରେ ବନ୍ଦ ହେଇକି ରହିବ ସେ ବ୍ୟବସ୍ଥା ମୁଁ କରିବି ଶଳା ହାଟ ତୁ ଫାଇନାଲ ବନ୍ଧୁ ଶଳା ଫାଇନାଲ ରେ ତୋ ମାଇକିରେ ଟଙ୍କା ଖାଇଲା ତ ଅପରେସନ କଲାନି ଯାହା କହିବା କଥା ତାକୁ କହୁଥିଲୁ ଶଳା ସାଙ୍ଗରେ ମତେ କଣ ଯୋଡ଼ିଲୁଣୁ ଦେବା ତୁ ପୋଲିସର ଭୟ ଦେଖାଉଛୁ ସବୁ ସ୍ତ୍ରୀ ମାନେ ଚାହାନ୍ତି ତାଙ୍କ ସ୍ୱାମୀ ଗୋଟେ ସିଂହ ହେଇଥାଉ ପୁରୁଷ ସିଂହ ତୋ ଭାଇ ଶଳା ଗୋଟେ ପ୍ଲାଷ୍ଟିକ ସିଂହ ତା ସାହାରା ଗୋଟେ ଦେଇ ପାଇଲା ନାହିଁ ମୋର ବାବୁ କାଇଁ ଉଠା ରେ ମୋର ବାବୁ ତାର ବାବୁକୁ ସେ ନେଇ ଉଠି ପାରିଲା ସେଥିପାଇଁ ନିଷ୍ପତ୍ତି ନେଇଛି ଶଳା ଏଭଳିଆ ଅକର୍ମଣ୍ୟ ସ୍ୱାମୀ ପାଇଁ ବଞ୍ଚିବା ଅପେକ୍ଷା ଛକା ଚୁଙ୍ଗର ପ୍ରତିବାଦୀ ଦେଇ ରାଣ୍ଡ ହୋଇଯିବା 100 ଗୁଣେ ଭଲ ସମୀର ପ୍ରଧାନ ମୋ ବାତୁ ଦୋଷ ଖେଳିଛନ୍ତି ନାରୀ ଦୋଷ ଖେଳିଛନ୍ତି ତମ କଥା ମୁଁ ପଛରେ ବୁଝିବି
জীব হত্যা মহাপাপ ହଁ ବାବୁ କୁହ ବାପ ଏ ଶୁଣନି ଏ ଦେବା ତ ଜୀବନରେ କେବେ ବି ଭୁଲ କରେନି ସେ ଭୁଲ କରିବାକୁ ଚାହୁଁନି ଏ ଟଙ୍କା ମୁଁ ତମକୁ ଦେଇଦେବି ତାଙ୍କ ଟଙ୍କା ତାଙ୍କୁ ଦିଅ ତାଙ୍କୁ ଓଡ଼ିଯିବାକୁ ଦିଅ ପଳ ପଳ ଭଗବାନ ତମର ମଙ୍ଗଳ କରିବେ ବାବୁ ଭଗବାନ ତମର ମଙ୍ଗଳ କରିବେ ଏ ଭାଇ ଆଉ ଯାଇ ଛୋଟା ଚାଚା ଦେବା ସେ ଛୁରୀ ମତେ ଦିଅ କବାଟ କବାଟ ভালো মা উগ্র রূপধারী হাতে ধরিছে ছুরি নিজ স্বামীকে দেল তু মারি ধন্য ধন্য তু কলিযুগ নারী সতরে তো নুহ কাহার আজ এ রূপ দেখি সারা পরে মু এতে অনুভব করুছি প্রকৃতরে নারী প্রগতি ঘটিছে ঘটিনি নারী শক্তি জিন্দাবাদ